ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଅଣ୍ଡା ତରକାରୀ, ଯେଉଁଥିରେ କି ମୁଁ କୌଣସି ଗ୍ରାଇଣ୍ଡର୍ ୟୁଜ୍ କରିନି, ନର୍ମାଲ୍ ଗୋଟେ ଗ୍ରେଟର୍ ୟୁଜ୍ କରିକି ସବୁ ଜିନିଷକୁ ଗ୍ରେଟ୍ କରିକି କରିଛି। ଆକ୍ଚୁଆଲି ଯେଉଁମାନେ ହଷ୍ଟେଲ୍ରେ ଅଛନ୍ତି ବା ଯେଉଁମାନେ ବ୍ୟାଚଲର୍, ସେମାନେ ଏଇ ଅଣ୍ଡା ତରକାରୀକୁ ବହୁତ ଆରାମସେ କରିପାରିବେ। ଆଉ ଯେଉଁମାନେ ହାଉସ୍ ୱାଇଫ୍ ବା ୱାର୍କିଂ ଲେଡ଼ି ହୁଅନ୍ତୁ, ସେମାନେ କ୍ୱିକ୍ଲି ଇଜିଲି ଏଇ ଅଣ୍ଡା ତରକାରୀକୁ କରିପାରିବେ। ବହୁତ ଗୁଡ଼ିଏ ଟିପ୍ସ ସାଙ୍ଗରେ ଏଇ ଅଣ୍ଡା ତରକାରୀ ମୁଁ କରିଛି। ହେଲେ ଆର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରେସିପିଟି ଭଲ ଲାଗିଲେ ପକ୍କା ଗୋଟେ ତ ଲାଇକ୍ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଆର ପ୍ରସ୍ତୁତି ପ୍ରଣାଳୀ। ଅଣ୍ଡା ତରକାରୀ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର ଚାଲନ୍ତି ଦେଖିନେବା। ଏଇ ଚାରୋଟି ଅଣ୍ଡାକୁ ମୁଁ ଭଲ ଭାବରେ ସିଝେଇକି ତା'ର ଚୋପା ଛଡ଼େଇକି ରଖିନେଇଛି। ଆପଣ ତ ଅଣ୍ଡା ସିଝେଇବା ନିଶ୍ଚୟ ଜାଣିଥିବେ। ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ପୁରା ଚୁନ୍ ଚୁନ୍ କରିକି କାଟିକି ନେଇଛି। ମୁଁ ଦୁଇଟା ଏମିତି ଗୋଟା ଟମାଟୋ ଦେଖାଉଛି, ଆପଣଙ୍କୁ ପରେ ଦେଖେଇବେ ଏଇଟାକୁ ଆମେ କେମିତି ପ୍ୟୁରି କରିବା। 6-7 ରସୁଣ ଆଉ ଗୋଟେ ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ୟୁଜ୍ କରିପାରିବେ, କିନ୍ତୁ ଏମିତି ଗ୍ରେଟ୍ କରିକି ଫ୍ରେଶ୍ ବାଲା କଲେ ତା'ର ଟେଷ୍ଟ ଗୋଟେ ଅଲଗା ଥାଏ ଆଉ ବହୁତ ବଢ଼ିଆ ଲାଗେ। ଗୋଟେ ଚାମଚ ଧନିଆ ଗୁଣ୍ଡ ନେଇଛି, ଗୋଟେ ଚାମଚ ଜିରା ଗୁଣ୍ଡ ନେଇଛି, ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଦରକାର, ଅଳ୍ପ ଟିକିଏ ଲଙ୍କା ଗୁଣ୍ଡ ଦରକାର, ଗୋଟେ ବଡ଼ ଚାମଚ ବେସନ ଦରକାର, ଆବଶ୍ୟକତା ଅନୁସାରେ ଲୁଣ ଦରକାର। ମୁଁ ଏଇଥିରେ 2 ତେଜପତ୍ର, 2 ଅଳେଇଚ, ଗୋଟେ ଛୋଟ ପିସ୍ ଡାଲଚିନ, 2 ଶୁଖିଲା ଲଙ୍କା ଆଉ ଗୋଟେ ସାନ ଚାମଚ ଗୋଟା ଜିରା ନେଇଛି। ଅଳ୍ପ ଟିକିଏ ଗରମ ମସଲା ଦରକାର, ଅଳ୍ପ ଟିକିଏ କସୁରୀ ମେଥି ଦରକାର, କଟା ଧନିଆ ପତ୍ର ଦରକାର, ଆବଶ୍ୟକତା ଅନୁସାରେ ତେଲ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଅଣ୍ଡା ତରକାରୀ। ହେଲେ ଅଣ୍ଡା ତରକାରୀ ପ୍ରସ୍ତୁତ କରିବା ଆଗରୁ ଆମେ ଟମାଟୋକୁ ପ୍ୟୁରେ କରିନେବା। ମୁଁ ଟମାଟୋର ଉପର ପାର୍ଟ ଏମିତି ଟିକିଏ କାଟି ନେଇଛି, ତାପରେ ଟମାଟୋକୁ 2 ଫାଳ କରିଦେବା। 2 ଫାଳ କରିକି ଗୋଟେ ଗ୍ରେଟର ନେଇଯିବା, ଗ୍ରେଟରର ଯେଉଁ ସାନ ପାର୍ଟ ଅଛି ଏମିତି ସାନ ପାର୍ଟରେ ଆକୁ ଗ୍ରେଟ୍ କରିକି ପ୍ୟୁରେ ବନେଇ ନେବା। ଏଇଟା ଆକ୍ଚୁଆଲି ମୁଁ ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନଙ୍କ ପାଖରେ ଜେନେରାଲି ଗ୍ରାଇଣ୍ଡର୍ ନଥାଏ, ସେମାନେ ଏମିତି ଗ୍ରେଟର୍ରେ ଗ୍ରେଟ୍ କରିକି ଟମାଟୋକୁ ପ୍ୟୁରି ବନେଇ ପାରିବେ। ଯଦି ଯାହା ପାଖରେ ଗ୍ରାଇଣ୍ଡର୍ ଅଛି, ଆପଣ ଗ୍ରାଇଣ୍ଡର୍ରେ ବି ଟମାଟୋ 2 ମିଡ଼ିୟମ୍ ସାଇଜ୍ ଟମାଟୋକୁ ନେଇକି ଗ୍ରାଇଣ୍ଡ କରିପାରିବେ। ଦେଖନ୍ତୁ ଭଲ ଭାବରେ ପ୍ୟୁରି ହୋଇଗଲା, ଖାଲି ସ୍କିନ୍ଟି ରହିଲା। ଦେଖନ୍ତୁ ଆମର ଫାଳେ ଟମାଟୋର ଏତିକି ପ୍ୟୁରି ବାହାରିଛି, ଆଉ କେତେ ସ୍ମୁଥ୍ ଟେକ୍ସଚର୍ ଅଛି ଦେଖନ୍ତୁ। ମୁଁ ହାତରେ ଏମିତି ଘଷିକି ଦେଖେଇ ନେଉଛି, ସ୍କିନ୍ ବି ନାହିଁ, ସେଲାଗି ଗ୍ରେଭିଟି ବି ଆମର ବହୁତ ବଢ଼ିଆ ବନିବ। ମୁଁ ତ 2 ଟମାଟୋକୁ ଏମିତି ପ୍ୟୁରି ବାହାର କରିକି ରଖିନେଇଛି। ଏବେ ଚାଲନ୍ତୁ ଆମେ ଅଣ୍ଡାକୁ ଭାଜିନେବା। ମୁଁ 4 ସିଝା ଅଣ୍ଡା ରଖିନେଇଛି, ସେଇଟାକୁ ପ୍ରଥମେ ଆମେ କ'ଣ କରିବା, ଗୋଟେ କଣ୍ଟା ଚାମଚ ବା ଫୋକ୍ ସାହାଯ୍ୟରେ ସେଇଟାକୁ ଟିକିଏ ଏମିତି ହୋଲ୍ କରିନେବା ଟିକିଏ ଟିକିଏ ମଝିରେ ମଝିରେ, ଯାହାଦ୍ୱାରା ସବୁ ମସଲା ଭଲ ଭାବରେ ତା ଭିତରେ ପଶିକି ରହିବ ଆଉ ଅଣ୍ଡାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ସବୁ ଅଣ୍ଡାକୁ ଏମିତି କଣ୍ଟା ଚାମଚ ସାହାଯ୍ୟରେ କଣା କରିନେବା। ଦେଖନ୍ତୁ ମୁଁ ସବୁ ଅଣ୍ଡାକୁ କଣା କରିଦେଲି। ଏବେ କ'ଣ କରିବା, ଆମେ ସେଇଥିରେ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ପକେଇ ନେବା, ଅଳ୍ପ ଟିକିଏ ଲୁଣ ପକେଇ ନେବା ଆଉ ଅଳ୍ପ ଟିକିଏ ଲଙ୍କା ଗୁଣ୍ଡ ପକେଇ ନେବା। ଏମିତି ଭଲ ଭାବରେ ଗୋଳେଇକି ଭାଜିବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଭାବେ ଆସିଥାଏ। ସବୁକୁ ଭଲ ଭାବରେ ଏମିତି ଟିକିଏ ମିଶେଇ ନେବା। ଦେଖନ୍ତୁ ସବୁଯାକ ମସଲା ଭଲ ଭାବରେ ମିଶିଗଲା। ଏବେ ଚାଲନ୍ତୁ ଆମେ ଅଣ୍ଡାକୁ ଭାଜି ନେବା। ଅଣ୍ଡାକୁ ଭାଜିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସେଇ ନେଇଛି। କରେଇଟି ଭଲ ଭାବରେ ଗରମ ହୋଇସାରିଲା ପରେ 2 ଚାମଚ ଆମେ ତେଲ ପକେଇ ନେବା। ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା, ଯଦି ତେଲ ଭଲ ଭାବରେ ଗରମ ହୋଇନଥିବ ଆପଣ ଅଣ୍ଡା ପକେଇଦେବେ, ଅଣ୍ଡାଟି ତଳେ ଲାଗିଯିବ ଆଉ ଟିକିଏ ଫାଟିବାର ବି ଚାନ୍ସ ଥାଏ। ସେ ଲାଗି ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ଆମେ ଅଣ୍ଡା ପକେଇକି ତାକୁ ଏପଟ ସେପଟ କରିକି ଭଲ ଭାବରେ ଏମିତି ଟିକିଏ ପୋଡ଼ପୋଡ଼ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣଙ୍କୁ ଯଦି ଏମିତି ଉପର ଲେୟର୍ଟା ଏତେ କ୍ରିସ୍ପି ଦରକାର ନାହିଁ, ଆପଣ କ'ଣ କରିବେ ସେଇଟାକୁ ଟିକିଏ ଲାଇଟ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ ମୋ ଅଣ୍ଡାଟି କେତେ ବଢ଼ିଆ ଭାବରେ ଭାଜି ହୋଇସାରିଲାଣି। ମୋତେ ଆକ୍ଚୁଆଲି ଏମିତିଆ କଲର୍ ଟିକିଏ ଆସିଲେ ବହୁତ ଭଲ ଲାଗେ ଅଣ୍ଡା। ଖାଲି ସିଝା ଅଣ୍ଡା ତ ପକେଇକି କଲେ ମୁଁ ଜମାରୁ ବି ଅଣ୍ଡା ତରକାରୀ ଖାଏନି, ମୋତେ ଏମିତି ଭାଜିକି କଲେ ହିଁ ବହୁତ ଟେଷ୍ଟି ଲାଗେ।
ଦେଖନ୍ତୁ ଆମର ଅଣ୍ଡା ଭଜା ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ଅଣ୍ଡା ତରକାରୀ ପ୍ରସ୍ତୁତ କରିନେବା। ମୁଁ ସେଇ କରେଇକୁ ଟିକିଏ ସଫା କରିକି ସେ ତେଲକୁ ଷ୍ଟ୍ରେନ୍ କରିକି ସେଇ ତେଲ ହିଁ ୟୁଜ୍ କରିନେଇଛି। ତେଲଟି ଭଲ ଭାବରେ ଗରମ ହୋଇସାରିଲା ପରେ ସେଇଥିରେ ଗୋଟେ ସାନ ଚାମଚ ଜିରା, ଦୁଇଟା ଅଳେଇଚ, ଅଳ୍ପ ଟିକିଏ ଡାଲଚିନ, ଦୁଇଟା ତେଜପତ୍ର ଆଉ ଦୁଇଟା ଶୁଖିଲା ଲଙ୍କା ପକାଇକି ଭଲ ଭାବରେ ଭାଜିନେବା। ଲୋ ଫ୍ଲେମ୍ରେ ଜିରା ଆଉ ସବୁ ମସଲାକୁ ଭଲ ଭାବରେ ଭାଜିବାକୁ ଦେବା। ସବୁ ଭାଜି ହୋଇସାରିଲାଣି, ଏବେ ଆମେ ସେଇଥିରେ କଟା ପିଆଜ ପକାଇ ନେବା। ମୁଁ ପିଆଜକୁ ଭଲ ଭାବରେ ଚୁନ୍ ଚୁନ୍ କରିକି କାଟି ନେଇଛି। ଆପଣ ଚାହିଁଲେ ଏଇଥିରେ ଯଦି ଆପଣଙ୍କ ପାଖରେ ଗ୍ରାଇଣ୍ଡର ଅଛି ଆପଣ ପିଆଜକୁ ଗ୍ରାଇଣ୍ଡ କରିକି ପେଷ୍ଟ କରିକି ବି ପକାଇ ପାରିବେ। ଯଦି ପେଷ୍ଟ କରିକି ପକାଇବେ ଅଳ୍ପ ଟିକିଏ ପିଆଜ ନେବେ ଆଉ ସେଇଥିରେ ବି ଝୋଳ ଆପଣ କରିପାରିବେ। ମୁଁ ଏଇଟା ଟିକିଏ ସେମି ଗ୍ରେଭି ମାନେ ଜୁକଜୁକା ଗ୍ରେଭି ଟାଇପ୍ର କରିବି, ସେ ଲାଗି ମୁଁ ଏମିତି କାଟିକି ପିଆଜ ପକାଇଛି। ଦେଖନ୍ତୁ ପିଆଜଟି ଭଲ ଭାବରେ ଭାଜି ହୋଇସାରିଲାଣି। ଆମେ ଏବେ କ'ଣ କରିବା, ଏଇଥିରେ ଅଦା ରସୁଣକୁ ଗ୍ରେଟ୍ କରିକି ଯେଉଁ ରଖିଥିଲେ ସେ ଗ୍ରେଟେଡ଼୍ ଅଦା ରସୁଣକୁ ପକାଇ ନେବା। ଆପଣଙ୍କ ପାଖରେ ଯଦି ଅଦା ରସୁଣ ପେଷ୍ଟ ଥିବ ଆପଣ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ, କିନ୍ତୁ ଫ୍ରେଶ୍ ଏମିତି ଅଦା ରସୁଣ ଗ୍ରେଟ୍ କରିକି ପକାଇବା ଦ୍ୱାରା ତରକାରୀର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଲୋ ଫ୍ଲେମ୍ରେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ଦେଖନ୍ତୁ ଆମ ଅଦା ରସୁଣ ଭଲ ଭାବରେ ଭାଜି ହୋଇସାରିଲାଣି। ଆମେ କ'ଣ କରିବା, ଆମେ ଯେଉଁ ଟମାଟୋକୁ ପ୍ୟୁରି କରିକି ରଖିଥିଲେ ସେଇ ଟମାଟୋକୁ ପକାଇ ନେବା। ଦେଖନ୍ତୁ ଟମାଟୋର କଲର୍ ବି କେତେ ବଢ଼ିଆ ଅଛି। ଟମାଟୋକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତା'ର ପୁରା ପାଣି ମରିବା ପର୍ଯ୍ୟନ୍ତ ଭାଜିବା, ଭଲ ଭାବରେ ଜଳୀୟ ଅଂଶ କମିବା ପର୍ଯ୍ୟନ୍ତ ଭାଜିବେ ଟମାଟୋକୁ। ତାଦ୍ୱାରା ଟମାଟୋର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ ଟମାଟୋର ସବୁ ଜଳୀୟ ଅଂଶ କମିଯାଇକି ସେଥିରୁ ତେଲ ବାହାରି ଆସିଲାଣି। ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ହିଁ ଟମାଟୋକୁ ଭାଜିବେ। ଏବେ ଆମେ କ'ଣ କରିବା, ସବୁ ଶୁଖା ଗୁଣ୍ଡ ମସଲାକୁ ଆମେ ପକାଇ ନେବା। ମୁଁ ଏଇଥିରେ ଗୋଟେ ସାନ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ସାନ ଚାମଚ ଧନିଆ ଗୁଣ୍ଡ ପକାଇ ନେଇଛି। ଗୋଟେ ସାନ ଚାମଚ ଆମେ ଲଙ୍କା ଗୁଣ୍ଡ ପକାଇ ନେବା। ଆପଣଙ୍କୁ ରାଗ ଯେତିକି ଦରକାର ସେଇ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ପକାଇ ନେବେ। ଅଳ୍ପ ଟିକିଏ ହଳଦୀ ପକାଇ ନେବା, ମୁଁ ହାଫ୍ ଚାମଚ ଏମିତି ହଳଦୀ ପକାଇଛି। ସେଇଥିରେ ଏବେ ଆମେ ଗୋଟେ ବଡ଼ ଚାମଚ ବେସନ ପକାଇ ନେବା। ବେସନ ପକାଇବା ଦ୍ୱାରା ଆମର ଏଇଟାର ଟେଷ୍ଟ, ଗ୍ରେଭିର ଟେଷ୍ଟ ବି ବହୁତ ଭଲ ଆସେ ଆଉ ଭଲ ଥିକନେସ୍ ବି ଆସେ। 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସବୁ ମସଲାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ସବୁ ମସଲା ଟିକିଏ ଭାଜି ହୋଇସାରିଲାଣି। 2-3 ମିନିଟ୍ ପରେ ଆମେ କ'ଣ କରିବା, ଅଳ୍ପ ଟିକିଏ ଟିକିଏ ପାଣି ପକାଇକି ସବୁ ମସଲାକୁ ଆଉଥରେ ଭାଜିବା। 3-4 ମିନିଟ୍ ଏମିତି ଅଳ୍ପ ଟିକିଏ ଟିକିଏ ପାଣି ପକାଇକି ମସଲାକୁ ଭଲ ଭାବରେ ଭାଜିବେ। ତାଦ୍ୱାରା ପିଆଜ, ଟମାଟୋ, ଅଦା ରସୁଣ ଭଲ ଭାବରେ ସିଝିକି ମସଲାର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ଦେଖନ୍ତୁ ମୁଁ ଅଳ୍ପ ଟିକିଏ ଟିକିଏ ପାଣି ପକାଇକି ଭଲ ଭାବରେ କଷି ନେଲି। 4-5 ମିନିଟ୍ ପରେ ଆମର ମସଲାର ଟେକ୍ସଚର୍ ଦେଖନ୍ତୁ ଏମିତି ତେଲ ବାହାରି ଆସିଲାଣି ଆଉ ବହୁତ ଭଲ ଭାବରେ ମସଲା କଷି ହୋଇଛି। ତାଦ୍ୱାରା ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ କେତେ ବଢ଼ିଆ ଆମର ମସଲା ରେଡ଼ି ହୋଇଯାଇଛି। ଆପଣଙ୍କୁ ଅଳ୍ପ ଟିକିଏ ମସଲା ଏମିତି ଦେଖି ନେଉଛି, ଦେଖନ୍ତୁ ମସଲାର ଟେକ୍ସଚର୍ କେତେ ବଢ଼ିଆ ଅଛି। ଏବେ ଆମେ ଏଇଥିରେ ପାଣି ପକାଇ ନେବା। ଆପଣଙ୍କୁ ଯେତିକି ପାଣିଆ ଦରକାର ସେଇ ଅନୁସାରେ ଆପଣ ପାଣି ପକାଇବେ। ମୁଁ ଆକ୍ଚୁଆଲି ଏଇଟାକୁ ଟିକିଏ ମୋଟା ରଖିବି, ମାନେ ଟିକିଏ ଜୁକଜୁକା ଟାଇପ୍ର ଗ୍ରେଭି ରଖିବି, ସେ ଲାଗି ମୁଁ 1.5 କପ୍ରୁ 1.5 କପ୍ ପାଣି ପକାଉଛି। ଆପଣଙ୍କୁ ଯଦି ଟିକିଏ ଆହୁରି ପତଳା ରଖିବାର ଅଛି ଆପଣ ପତଳା ରଖିପାରିବେ। ଯେହେତୁ ଆମେ ଏଇଥିରେ ଅଦା ରସୁଣ ଆଉ ପିଆଜକୁ ବାଟିକି ପକାଇନେ, ବେଶୀ ପତଳା କଲେ ଭଲ ଲାଗିବନି, ସେ ଲାଗି ଚୁକଚୁକା ହିଁ ରଖିବା। ମୁଁ ଘୋଡ଼େଇକି 1 ମିନିଟ୍ ପାଇଁ ଆକୁ ଫୁଟିବାକୁ ଦେଉଛି। ଦେଖନ୍ତୁ ଝୋଳଟି ଫୁଟି ଆସିଲାଣି। ଏବେ କ'ଣ କରିବା, ଆମେ ଯେଉଁ କସୁରୀ ମେଥି ରଖିଥିଲେ ସେଇଟାକୁ ଏମିତି ଭଲ ଭାବରେ ଗୁଣ୍ଡ କରିକି ପକାଇ ନେବା। ମୁଁ କସୁରୀ ମେଥିକୁ ଭଲ ଭାବରେ ଟିକିଏ 10-15 ସେକେଣ୍ଡ ମୁଁ ଟିକିଏ ଭାଜି ନେଇଥିଲି, ଏଇଟା ଭଲ ଭାବରେ ମିଶାଇ ନେବା। ଏବେ ଆମେ ଭାଜିଥିବା ଅଣ୍ଡାକୁ ପକାଇ ନେବା। ଆପଣ ଚାହିଁଲେ ଏଇଥିରେ ସିଝା ଆଳୁ ବି ପକାଇ ପାରିବେ। ଝୋଳ ଟିକିଏ ଅଣ୍ଡା ଉପରେ ଏମିତି ପକାଇ ନେବା।
लीड को घोड़े 4-5 मिनिट पर्यंत लो टू मीडियम फ्लेम रे आकु सिजिबा को दबा मु लुण पकेबा भूली जाइथिली से लगे एथरे हाफ चम्मच लुण पके नउची बेसी लुण पके बिनी काहे कि ना मु ग्रेवी बेसी रखि बिनी से लगे हाफ चम्मच ही लुण पके छि लुण पके कि भल भाबरे मिसे नपा लीड घोड़े 4-5 मिनिट आकु फुटिया को दबा 4-5 मिनिट हो सारा आम एड को काढ़ी नबा देखु आमर झोलर क्वांटिटी कमी आमर जो ग्रेवी अच्छे तार टेक्सचर भी बहुत बढ़िया ही देखु देखा ना आपन को ढाबा स्टाइल आमर अंडा तरकारी ढाबा रे देखि थे जो ग्रेवी थाए बेसी पानिया न थाए कि पूरा सुखा न थाए एमती ही ग्रेवी होता है एबे आमे कोन करबा सेथिरे हाफ चमच गरम मसला पके नबा आ कट्टा धनिया पत्र पके दबा एटा को भी भलो भाबरे मिसे नबा देखंतु प्रस्तुत हे गला आमर अंडा तरकारी खाइबा को बहुत टेस्टी लागे आपण गरमा गरम भात संगे हो पलौ संगे हो कि रुटी परटा संगे हो एटा खाइबा को बहुत बढ़िया लागे परटा संगे तो खाइबा को बहुत बढ़िया लागे देखंतु गोटे अंडा आ ग्रेवी को आपन को देखे नौ के बढ़िया होटा निश्चय प्रस्तुत करूँ जमी देखा टेस्ट भी सेमती बहुत बढ़िया लगे यार मुझको बाढ़ भी देखे नौ देखूँ ग्रेवीर टेक्सचर के बढ़िया अच्छी आम पिज को बाटि अदा रसुण भी बाटि हेले भी आम ग्रेवीटी के बढ़िया देखूँ देखा ना पूरा ढाबा भाई हेले घरे ये अंडा तरकारी को निश्चय प्रस्तुत करूँ केमी लगला मत कमेंट सेक्शन में कमेंट करके कहे जदि मो रेसीपी गुड़िक आपन को भल लगुच्छे आपड़ मो चैनल को सब्सक्राइब करना तले थिबा रेड कलर सब्सक्राइब बटन को प्रेस करके मो चैनल को सब्सक्राइब कर दिंतु ता पाखे थिबा बेल आइकन को प्रेस कर दिंतु जहाद्वारा मोर न्यू भिडर नोटिफिकेशन आपण खूब शीघ्र पहुँच पार और फ्रेंड्स रिलेटिव संगे व्हाट्सअप फेसबुक जरिया सेयार करूँ आउ जदि आपको भल लगे आप गोटे लाइक तो सियोर करूँ कौन डिफेक्ट रे कमेंट करके मत निश्चय कहे ये प्रॉब्लम अच्छी आपत स्टाइल अंडा तरकारी भी करती मत कमेंट सेक्शन में कमेंट करके कहे और मो वीडियो को देखी थी लगे आपण मानक बहुत बहुत धन्यवाद।